ସତୀ ନିଜର ପତିଙ୍କ କଥାକୁ ନ ମାନି ସେ ଶ୍ରୀରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ନିମିତ୍ତ ସେ ଚାଲିଲେ ଏବଂ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ସୀତାଙ୍କ ବେଶରେ ଠିଆ ହୋଇଗଲେ। ପ୍ରଭୁ ଭଗବାନ ସର୍ବାନ୍ତର୍ଯ୍ୟାମୀ, ସର୍ବଦ୍ରଷ୍ଟା, ସର୍ବନିୟନ୍ତା, ତାଙ୍କୁ କ'ଣ ବା ନ ଜାଣେ? ସେ ପ୍ରଭୁ ତାଙ୍କୁ ଦେଖି ହାତ ଯୋଡ଼ିଦେଲେ। ସତୀଙ୍କୁ ସୀତା ବେଶରେ ଦେଖି ପ୍ରଭୁ ଶ୍ରୀରାମଚନ୍ଦ୍ର ହାତ ଯୋଡ଼ିଦେଲେ। ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ ଲେଖିଲେ, ଯୋରି ପାଣି ପ୍ରଭୁ କିନା ପ୍ରଣାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପିତା ସମେତ ଲୀନ ନିଜ ନାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହଇ ବଖାରି କହା ବୃଷକେତୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବିପିନ କେଲି ଫିରହୁ କେହୁ ହେତୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁ ଶ୍ରୀରାମଚନ୍ଦ୍ର ସତୀଙ୍କୁ ହାତ ଯୋଡ଼ି ଦେଇ କହିଲେ, ହେ ମା, ମୁଁ ହେଉଛି ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ର। ଏହା କହିବାରୁ ସତୀଙ୍କୁ ବଡ଼ ଖରାପ ଲାଗିଲା ଏବଂ ସେ ଅତି ଲଜ୍ଜା ହୋଇକି, ଲଜ୍ଜିତ ହୋଇ ସେ ଚାଲିଗଲେ ଶିବଙ୍କ ପାଖକୁ। ଅତି ଭୟରେ ଚାଲିଲେ। ପ୍ରଥମ ଶିବ ଯେତେବେଳେ ତାଙ୍କୁ କହିଲେ ଯେ ତୁମେ ମୋ ପ୍ରଭୁଙ୍କୁ, ମୋ ଆର୍ତ୍ତଙ୍କୁ, ମୋ ତ୍ରାଣଙ୍କୁ ତୁମେ ପରୀକ୍ଷା କଲ, ତୁମେ ସନ୍ଦେହ କଲ, ଯେତେବେଳେ କହିଲେ, ସତୀ ମାନିଲେ ନାହିଁ। ପ୍ରଥମତଃ ସତୀ ସ୍ୱାମୀଙ୍କ କଥାକୁ ନ ମାନି ସନ୍ଦେହ କଲେ। ପୁଣି ଦ୍ୱିତୀୟ ଭୁଲ କଲେ, ସ୍ୱାମୀଙ୍କ କଥାକୁ, ସ୍ୱାମୀଙ୍କ ପାଖରେ ସତଟାକୁ ମାନିଲେ ନାହିଁ ଆଉ ମିଛ କହିଲେ।